ମାଆ ସବୁବେଳେ ଗୋଟେ କଥା ହିଁ କୁହନ୍ତି, କାମ ଦାମ ପଡ଼େ ତ ପଛେ ହେବ କିଛି ଅସୁବିଧା ନାହିଁ, ହେଲେ ସବୁବେଳେ ଆଗ ପୁଅକୁ ନଜର ଦେବା ଦରକାର। ଶବରୀର ଦିନକୁ ଦିନ ଏଭଳିଆ କାର୍ଯ୍ୟକଳାପ ଦେଖିକି ଆମ ଶାଶୁ ବୋଉଙ୍କର ତ ହୋସ୍ ଉଡ଼ିଗଲାଣି। କୋଉଠୁ ଏସବୁ ଶିଖୁଛି କେଜାଣି। ବାହାରେ ବୁଲିବା କଥା କହିଲେ ତା ମନ ଭାରି ଖୁସି, ଆଉ ଯଦି କହେ ତମ ଘରକୁ ଚାଲିଯାଏ ବୋଲି ଗଲା ସରି। ଶବରୀର ମୋର ଏତେ ଖେଳିଲୁ ଯେ ଲାଷ୍ଟକୁ ସେ ହାଲିଆ ହେଇକି ଶୋଇପଡ଼ିଲା। ଟିକେ ଜଲ୍ଦି ଶୋଇପଡ଼ିଥିଲା। ଦିନସାରା ମୁଁ ଆଜି କିଛି ବି କାମ କରିନଥିଲି। ଭାବିଲି ଯାଏ ଯୋଉ କାମଟା ସବୁ ଅଧା ପଡ଼ିଛି ତାକୁ ସବୁ ଶବରୀ ଯେବେ ଜଲ୍ଦି ଶୋଇଯାଏ ସେଦିନର କିଚେନ୍ର ମୁଁ ସବୁ କାମ ସାରି ଦେଇଥାଏ, ଯେମିତିକି ସକାଳୁ କିଛି କାମ ହିଁ ଆଉ କରିବାକୁ ପଡ଼ିବନି। ଏପଟ ବର୍ଷରେ ନା କୌଣସି ଠିକ୍ ଠିକଣା ନାହିଁ, କେତେବେଳେ ବି ହେଇଯାଉଛି। ଆଜି ଯେହେତୁ ଟିକେ ଖରା ଦେଇଥିଲା, ପୁଅର କିଛିଟା ଲୁଗାପଟା ଧୋଇ ନେଇକି ଶୁଖେଇ ଦେଇଥିଲି, ହେଲେ ତାକୁ ଲୁଗାପଟା ସବୁ ଚଉତା କରି ଥୁଆଥୁଇ କରିଦେଲି। ଜାଣିକି ତ କାମ ସାରିବି, ଏକାଳେ ଭଲସେ କାମ ସାରିକି ଶୋଇବି ଆଉ। ଆଜି ପାଇଁ ଏତିକି, ବାକି କାଲି।